ବୟସ ଆସି 80 ଟପିଲାଣି ଚମ ଲୋଚା କୋଚାକୁ ଆଖିକି ବି ଠିକ୍ସେ ଦିଶୁନି ତଥାପି ଏ ବୟସରେ ଯେଉଁଠି ଘରେ ରହି ପୁଅ ବୋହୂଙ୍କର ସେବା ପାଇବା କଥା କିନ୍ତୁ ଏ ବୟସରେ ନିଜ ଜୀବନ ବଞ୍ଚିବା ପାଇଁ ନିଜକୁ ନିଜ ନ୍ୟାୟ ପାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ବୃଦ୍ଧା ଆଉ ଜଣେ ତାଙ୍କ ପତ୍ନୀ ମଧ୍ୟ ମାଉସୀ ମଉସା ଦୁଇ ଜଣ ଯାକ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲୋଚନା କରିବା ମଉସା ଆପଣ କାନ୍ଦୁଛନ୍ତି ଏ ଯେଉଁ ଏ ବୟସରେ ଆପଣ ଘରୁ ବାହାରିବା କଥା ନୁହଁ ଆପଣ କିନ୍ତୁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି କ'ଣ ଏମିତି ପୁଅ ଏମିତି କହିଲା ଖାଲି କଙ୍କାଳ ଫଙ୍କାଳ ମୋର ଢେଲା ମାରିକିରି ସବୁ ନଷ୍ଟ କରିଦେଇଛି ନିଶ୍ୱାସ ମାରିପାରୁନାହିଁ ବହୁ କଷ୍ଟରେ ଗାଡ଼ିରେ ଘିଟିକିରି ଆସୁଛନ୍ତି ବୁଢ଼ାକୁ ମୋତେ ବୁଡ଼ିକି ଆଉ ବୁଡ଼ିକି ହାଣିଦେବା ପାଇଁ ଯାଇଥିଲା ସେଇଠି ରହିଛି ଅଧେ ଆଉ କ'ଣ କରିବି ସାନ ପୁଅ ତ ଆଉ କ'ଣ ଆଚ୍ଛା ବୁଢ଼ା ବୟସରେ ଆପଣ ପ୍ରଥମେ ଛୋଟବେଳେ ପାଳିଥିବେ ଆପଣ ଲାଗୁଥିବେ ଆପଣଙ୍କ ଆଶା ବାଡ଼ି ହଉ ବୋଲି ରହିଟା ପାଟିରେ ଦେଇଥିଲି ଆର ଖାଇବା ପାଇଁ ମଣିଷ ହେଲା ମାଟ୍ରିକ ଦୁଇ ଥର ଫେଲ୍ ହେଲା ତାକୁ ମଧ୍ୟ ମୁଁ କହିଲି 10 ଥର ଫେଲ୍ ହେଲେ ମୁଁ ତତେ ପଢ଼ିବି ନା ଆଉ ପଢ଼ିବିନି ନ ପଢ଼ ବାସା କହିଲି ତା ସ୍ତ୍ରୀ କଥାରେ ପଢ଼ିକିରି ଏମିତିଆ କରୁଛି ଆଉ ଥାନାବାଲା ଭଦ୍ରଲୋକ ସମସ୍ତେ କହିଲେ ବୁଢ଼ିକି ତାକୁ ବାହାର କରିଦେବ ବାହାର କରିଦେବା ଅପେକ୍ଷା କହିବା ମାତ୍ରେ ସେଇଠୁ ଆମେ ବାଡ଼ାବାଡ଼ି କରୁଛୁ ମାରୁଛୁ ଏହା କରୁଛୁ ଆଜି ଥାନାକୁ ଗଲା କାଲି ଥାନା କାହିଁକି ସେ ଥାନାକୁ ଯାଇଥିଲା ଏଫଆଇଆର୍ ଲେଖିବା ପାଇଁ ଆ କହିକିରି ବାଡ଼େଇଲା ଆମ ମୁହଁ ସକାଳୁ ଆଚ୍ଛା ମାଉସୀ ଆପଣଙ୍କର ବଡ଼ ପୁଅ ବାହାରେ ରହୁଛନ୍ତି ସାନ ପୁଅ ଘରେ ଅଛନ୍ତି ଆପଣଙ୍କର ମଧ୍ୟ ଆଶା ଥିବ ଯେ ସାନ ପୁଅ ଆପଣଙ୍କର ଦେଖଭାଲ କରୁ ଦେଖାଶୁଣା କରୁ ବୋଲି କିନ୍ତୁ ଆପଣ ଦେଖାଶୁଣା କରିବା ପରିବର୍ତ୍ତେ ଆପଣଙ୍କୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି ଆପଣ ପ୍ରତିବାଦ କଲେ ଆପଣଙ୍କୁ ମାରୁଛନ୍ତି ଛୋଟବେଳୁ କ'ଣ ବଢ଼େଇଥିଲେ ଏଥିପାଇଁ ଯେତେ ଜାଣି ଲୋଭ ମୋର ଏମିତି ଲୋଭ କେଉଁଠି ନଥିଲା ପୁଅଟି ବଡ଼ ପୁଅ ବୋଉ ବାହାରେ ରହିଲେ ବୋଲି ସାନ ପୁଅଟି ଆମେ କହିଲୁ ବାହାଘର କରିଦେଲେ ଆମ ଖବର ଅନ୍ତର ବୁଝିବ ବାପା ମୁଁ ସିଆଡ଼ୁ ଛୋଟା ସେଇ ଗୋଡ଼ ଫେର ସେଇ ପାଖରେ ନଳକୂଅ ଗତିରେ ପଡ଼ିଲି ଏ କଷ୍ଟଟି ଖସିଗଲା ସେକୁ ଏ ପୁଅ ଆଣି ରଡ଼ ପଶିବା ବାହାରିଲାଣି କ'ଣ ରଡ଼ ପଶି ସେ ସାନ ବୋଉଟି କହିଲା କହିଲା ସେ ବଡ଼ ପୁଅ ବୋଉ ଆଉ ଯଦି ବାହାରେ ରହିଲେ ତୁ କ'ଣ କଲକତା ଯାଇକି ମୋତେ ପୋଷିବୁ ତାକୁ ପୋଷିବୁ ତୁ ବୁଢ଼ା ବୁଢ଼ୀଙ୍କି ତୁ ପୋଷିବୁ ସିଏ ତ ତାଙ୍କର ବାହାରେ ଆପଣ ଆଜି ଆପଣ କ'ଣ ଏମିତି ହେଲା ଆପଣଙ୍କୁ ଆଜି ସାନ ପୁଅ ବାଡ଼େଇଲେ ଆଜି କ'ଣ କିଛି ବାପା କଥା ନାହିଁ ମୁଁ ଦୁଇ ଚାରିଓଳି ହେଲା ଯାଇଥିଲି ଗୋଟେ ରେଫର ଦେବାକୁ ଯାଇଥିଲି ପୁଅ ସେ ମା ମୁଁ ଯେଉଁ ଅଘଟଣ ସଦା ବାପା ମୋ ପାଟିରେ ପଶୁନି ସେ ଅଘଟଣ ଆମ କରିବି କେତେ ତମ କରିବି କେତେ ସେ ପୁଅ ମୁଁ ମା ଆଜି ଯେଉଁ ବାଡ଼େଇଲେ ଆପଣ ଭେଟିବେ ଜିଲ୍ଲାପାଳଙ୍କୁ ଆପଣଙ୍କ ଆଶା ଅଛି ଜିଲ୍ଲାପାଳ ଆପଣଙ୍କୁ ନ୍ୟାୟ ଦେବେ ବୋଲି ଆଶା ଅଛି ଆଜ୍ଞା ଜିଲ୍ଲାପାଳ ଆପଣଙ୍କୁ ନ୍ୟାୟ ଦେବେ ବୋଲି ଆଶା ଅଛି କ'ଣ ନ୍ୟାୟ ଦେବି ମୁଁ କ'ଣ କହିବି ଏହା ତ କାହିଁକି ଥାନାକୁ ଯାଇ ଏଫଆଇଆର୍ ଦେଲା ଭଲ ମନ୍ଦ କହିଲା ଏହା କହିକିରି ବାଡ଼େଇଲା ତେବେ ଦର୍ଶକ ବନ୍ଧୁ ଏ ଯେଉଁ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ବିଚଣା ଗ୍ରାମରେ ଏ କେବଳ ଏ ଗୋଟିଏ କଥା ନୁହେଁ ଏଭଳି ଅନେକ କିଛି ଘଟଣା ଘଟୁଛି ଏଭଳି ଅନେକ ଘଟଣା ବାରମ୍ବାର ଘଟୁଛି କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖକୁ ଏମାନେ ଆସୁଛନ୍ତି ନ୍ୟାୟ ପାଇବା ପାଇଁ ଜିଲ୍ଲା ପ୍ରଶାସନ ଏମାନଙ୍କୁ ବୃଦ୍ଧାଶ୍ରମ ପଠାଇବାକୁ ବାଧ୍ୟ ହେଉଛନ୍ତି କିନ୍ତୁ ସେମାନଙ୍କ ଯେଉଁ ନ୍ୟାୟ ପାଇଁ ବଞ୍ଚିତ ହେଉଛନ୍ତି କିଭଳି ଭାବେ ନ୍ୟାୟ ମିଳିପାରିବ ସେଭଳି ପ୍ରତି ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି କେବଳ ବୃଦ୍ଧାଶ୍ରମକୁ ପଠାଇ ଦେଇ ସେମାନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ବୋଲି ଜିଲ୍ଲା ପ୍ରଶାସନ ଭାବାଭାବ ନେଉଛନ୍ତି ଅନ୍ୟପକ୍ଷରେ ସିନିୟର ସିଟିଜେନ୍ଙ୍କ ପାଇଁ ଯେଉଁ ଦାୟିତ୍ୱ ଅଛି ସିନିୟର ସିଟିଜେନ୍ ପାଇଁ ଯେଉଁ କର୍ତ୍ତବ୍ୟ ଅଛି ସରକାରଙ୍କର ସମସ୍ତ ପ୍ରକାର କର୍ତ୍ତବ୍ୟ ପାଳନ କରୁନାହାନ୍ତି ବୋଲି ଆପଣ ମଧ୍ୟ ହୃଦୟଙ୍ଗମ କରିପାରିଥିବେ ତେବେ ଆମର ଆଶା ବିଶ୍ୱାସ ରହିବ ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ବୃଦ୍ଧ ମଉସା ମାଉସୀ ଯେଉଁ ଆସୁଛନ୍ତି ସେମାନଙ୍କୁ ନ୍ୟାୟ ସ୍ୱରୂପ ସେ ପିଲାକୁ ତାଗିଦ କରିବା ସହିତ ଏବଂ ସେମାନେ କିଭଳି ଭାବେ ଘରେ ଭଲସେ ଚଳିପାରିବେ ନ୍ୟାୟ ପାଇପାରିବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଆମେ ମଧ୍ୟ ଆଶା ରଖିବୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟ ପରିସରରୁ ସୁଶାନ୍ତ ନାୟକ ଅର୍ଗସ୍ ନ୍ୟୁଜ୍